ଚାଲନ୍ତୁ ଖବର ଉପରେ ନଜର ପକାଇବା ଲୁଟଷ୍ଟର ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ନେଇ ତେଜିଲା ପ୍ରତିବାଦ ରାଜରାସ୍ତାକୁ ଓହ୍ଲାଇଲେ ବିଜୁ ମହିଳା ଜନତା ଦଳ ଘରୋଇ ଏଲ ପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡ଼ି ଦର ବୃଦ୍ଧିକୁ ବିରୋଧ କରି ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜୁ ମହିଳା ଜନତା ଦଳ ଏହା ସହିତ ପ୍ରତିବାଦ ସଭା ମଧ୍ୟରେ ବୈଧିତ ଗ୍ୟାସ୍ ଦର ପ୍ରତ୍ୟାହାର କରିବା ପାଇଁ ଦଳ ଦାବି କରିଛି ଏଲ୍ ପିଜି ଦର ବୃଦ୍ଧିକୁ ବିରୋଧ କରି ଗତକାଲି ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କେନ୍ଦ୍ର ସରକାରଙ୍କ ବିଧରେ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିଥିଲେ ଦୁଇହଜାର ଚଉଦରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଚାରିଶହ ଦଶ ଟଙ୍କା ଥିଲା ଏବେ ଦର ଏଗାରଶହ ଟଙ୍କାକୁ ବୃଦ୍ଧି ପାଇଛି ଗତ ନଅ ବର୍ଷରେ ଗ୍ୟାସ୍ ଦର ପ୍ରାୟ ତିନି ଗୁଣା ବଢ଼ିବା ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି ବୋଲି କହିଛନ୍ତି ପରବର୍ତ୍ତୀ ଖବର ତର୍କ ସିରିଆରେ ଭୂକମ୍ପ ପରେ ଏବେ ଓଡ଼ିଶାର କୋରାପୁଟରେ ଭୂକମ୍ପ ଭୂକମ୍ପରେ ମୃଦୁ ଭୂକମ୍ପରେଟର ସ୍କେଲର ତୀବ୍ରତା ତିନି ଦଶମିକ ଆଠ କୌଣସି କ୍ଷୟକ୍ଷତିର ନାହିଁ ସୂଚନା କୋରାପୁଟରେ ମଧୁଭୂମିକମ୍ପ ସକାଳ ପାଞ୍ଚଟା ପାଞ୍ଚରେ ଭୂକମ୍ପ ଅନୁଭବ ହୋଇଛି ରିକଟରେ ସ୍କେଲରେ ଏହାର ତୀବ୍ରତା ଥିଲା ତିନି ଦଶମିକ ଆଠ କୋରାପୁଟ ଆଖପାଖ ଅଞ୍ଚଳ ନାରାୟଣପାଟଣା ଓ ଲକ୍ଷ୍ମୀପୁର ସମେତ ଦଶବନ୍ତପୁର ବ୍ଲକରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି ଭୂକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ସୂଚନା ନାହିଁ ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି ପରବର୍ତ୍ତୀ ଖବର ଭୁବନେଶ୍ୱର କିମ୍ସରୁ ବାସଭବନକୁ ନିଆଯାଉଛି ପିଣ୍ଟୁଙ୍କ ପୃଥବଶ୍ୱରୀର ଶେଷ ଦର୍ଶନ କରିବେ ସାଥୀ କଳାକାର ଫ୍ୟାନ୍ସ ଅଲିଉଡ଼୍ ଅଭିନେତା ପିଣ୍ଟୁ ନନ୍ଦଙ୍କ ଆଜି ପୁରୀ ସ୍ୱର୍ଗ ଦ୍ୱାରରେ ଶେଷକୃତ୍ୟ କରାଯିବ ଭୁବନେଶ୍ୱର କିମ୍ସରୁ ବାସଭବନକୁ ନିଆଯାଉଛି ପାର୍ଥବଶ୍ୱରୀର ପିଣ୍ଟୁନନ୍ଦ ଏବେ ତାଙ୍କ ବାସଭବନରେ ପହଞ୍ଚି ଥିଲେ ଏଠୁ ତାଙ୍କ ଭାଇଙ୍କ ଘରକୁ ଯିବା ପରେ ଆଚାର୍ଯ୍ୟ ବିହାର ଥିବା ବ୍ଲକକୁ ଯିବେ ଯେଉଁ କ୍ଲବକୁ ସେ ସବୁବେଳେ ଯାଆନ୍ତି ପରବର୍ତ୍ତୀ ଖବର ଗାନ୍ଧି ମାର୍ଗରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ ଆଜି ସବୁ ଥାନାରେ ଏଫ୍ଆଇଆର୍ ଦେବ ବିଜେପି କାଲି ସବୁ ଏସ୍ ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଉଠିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି ଲୋୟର ପିଏମ୍ଜିରେ ବିଜେପିର ଆନ୍ଦୋଳନ ବେଳେ ହୋଇଥିବା ଖଣ୍ଡଯୁଦ୍ଧରେ ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଦଳ ଦେଖିଥିବା ଏତଲା ପୁଲିସ ସଂଗ୍ରହ କରୁନଥିବା ଅଭିଯୋଗ ହୋଇଛି ଏହାର ପ୍ରତିବାଦରେ ଆଜି ରାଜ୍ୟର ସବୁ ଥାନାରେ ଏତଲା ଦେଇଛି ଭାରତୀୟ ଜନତା ପାର୍ଟି ଚେତାବନୀ ଦି ଦିଆଯାଇଛି ପରବର୍ତ୍ତୀ ଖବର ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଜାତୀୟ ସୂଚନା କେନ୍ଦ୍ର ତରଫରୁ ପାଞ୍ଚଶହ ଅଠାନବେଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି ପ୍ରାର୍ଥୀଙ୍କୁ ସାଇଣ୍ଟିଷ୍ଟ ବି ସାଇଣ୍ଟିଫିକ୍ ଅଫିସର ଇଞ୍ଜିନିୟର ସାଇଣ୍ଟିଫିକ୍ ସେହିପରି ଟେକ୍ନିକାଲ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ଦିଆଯିବ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ ପରବର୍ତ୍ତୀ ଖବର କମିଲା ସୁନା ଏବଂ ପେଟ୍ରୋଲ ଡିଜେଲ୍ ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଏକାବନ ହଜାର ତିନିଶହ ଅଶୀ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଛପନ ହଜାର ନବେ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଏକାବନ ହଜାର ସାତଶହ ପଚାଶ ସେହିପରି ଛପନ ହଜାର ଚାରିଶହ ପଚାଶ ସେହିପରି କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଶହେ ତିନି ଟଙ୍କା ଷଡ଼ଚାଳିଶ ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ପଞ୍ଚାନବେ ଟଙ୍କା ଶୂନ ତିନି ପଇସା ରହିଅଛି ପରବର୍ତ୍ତୀ ଖବର ପାକିସ୍ତାନରେ ନିୟନ୍ତ୍ରଣ ବାହାରକୁ ଯାଇଛି ମୁଦ୍ରାସ୍ଫୀତି ଦର ଦାମେ ବୃଦ୍ଧି ଏବେ ଏକ ନୂଆ ରେକର୍ଡ଼ ସୃଷ୍ଟି କରିଛି କାରଣ ଆମେରିକୀୟ ଡଲାର ମୂଲ୍ୟ ଏବେ ପାକିସ୍ତାନରେ ଦୁଇଶହ ପଞ୍ଚାଅଶୀ ଟଙ୍କାରେ ପହଞ୍ଚି ସାରିଛି ଯାହା ଏକ ରେକର୍ଡ଼ ହୋଇଛି ତେବେ ପାଶ୍ଚାତ୍ୟ ଦେଶ ମୁଣ୍ଡରେ चीन यही दोष लड्जु पर्वर्ती खबर ग्रीष्म आरम्भ नहेउ जी जङ्गल नियाँ लिभे वन विभाग पदक्षेप नेउन अभिजो ग्रीष्म न नहेउ जी जंगल आ सब चुप चुपु वन विभाग ढेङ्काल सदर ेञ्ज अधीन गदा शिल्प गदाशिल्प्याटी हाउस अन्तर्गत सिन नै जंगल जङ्गल हेतुतुहै ज ପଞ୍ଚାବନ ନମ୍ବର ରାଜପଥ ବାଇପାସ୍ ନିକଟ ଜଙ୍ଗଲରେ ନିଆଁ ଲାଗିଛି ଜଙ୍ଗଲ ଆଖପାଖ ଅଞ୍ଚଳ ଧୂଆଁ ଧୂଆଁ ହୋଇ ଦିଶୁଛି ତେବେ ଶୁଖିଲା ଘାସ ଶୁଖିଲା ପତ୍ର ଯୋଗୁଁ ନିଆଁର ଦ୍ରୁତ ଗତିରେ ଜଙ୍ଗଲରେ ଭିତରେ ବ୍ୟାପିବାର ଲାଗିଥିବା ଜଣାପଡ଼ିଅଛି ପରବର୍ତ୍ତୀ ଖବର ଆଜି ଲୋକସଭା ଭବନ ସ୍ଥିତ କନଭେକ୍ସନ୍ ସେଣ୍ଟର ଠାରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ସପ୍ତାହ ବ୍ୟାପୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସାଧାରଣ ଜୀବନର ଯେଉଁ କୋଟି କୋଟି ମା ସାମଗ୍ରୀ ଜାରି ରଖିଛନ୍ତି ଏବଂ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଦିନଟିକୁ ସମର୍ପିତ କରିଥିବା ସୂଚନା ରହିଅଛି ପରବର୍ତ୍ତୀ ଖବର ସରକାର ଦୃଷ୍ଟି ଦେଇଥିଲେ ପେଣ୍ଟୁଙ୍କର ଜୀବନ ଯାଇନଥାନ୍ତା ଅଭିନେତା ପେଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଅଭିନେତା ତଥା ସିନେ କଳାକାର ସଂଘ ସମ୍ପାଦକ ସୀତମ ଦାସ ସେ କହିଛନ୍ତି ସରକାର ମୁଣ୍ଡ ପୁରାଇଥିଲେ ପିଣ୍ଟୁଙ୍କର ଏମିତି ଅକାଳ ମୃତ୍ୟୁ ହୋଇନଥାନ୍ତା ଆମେ ଦେଖି ଦେଖିଛନ୍ତି ସରକାର କିଛି ଅସୁସ୍ଥ ଅଧିକାରୀଙ୍କୁ ଏୟାରଲିଫ୍ଟ କରି ରାଜ୍ୟ ବାହାରର ବଡ଼ ବଡ଼ ଡାକ୍ତରଖାନାକୁ ଉନ୍ନତ ଚିକିତ୍ସା ପାଇଁ ପଠାଉଥିଲେ ପିଣ୍ଟୁଙ୍କ କ୍ଷେତ୍ରରେ ମଧ୍ୟ ଏହା କରାଯାଇ ପାରିଥାନ୍ତା ବୋଲି କହିଛନ୍ତି ପରବର୍ତ୍ତୀ ଖବର ଓଡ଼ିଶା ଦଖଲ ଲକ୍ଷ୍ୟରେ ବିଜେପି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଚୂଡ଼ାନ୍ତ ହେବ ଓଡ଼ିଶାରେ ଦୁଇହଜାର ଚବିଶ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାୟ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଅଗଷ୍ଟ ଦୁଇହଜାର ବାଇଶରେ ବିଜେପିର ଓଡ଼ିଶା ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ନିଯୁକ୍ତି କରାଯିବା ପରଠାରୁ ଓଡ଼ିଶାରେ କ୍ଷମତା ସୀନା ବିଜେଡ଼ିକୁ କଡ଼ାଟକର ଦେବା ପାଇଁ ବିଜେପି ବିଶେଷ ରଣନୀତି ଉପରେ କାର୍ଯ୍ୟ କରୁଛି ପରବର୍ତ୍ତୀ ଖବର ଏଣିକି କୋଡ଼ିଏ ମିନିଟ୍ରେ ପହଞ୍ଚିବା ଆମ୍ବୁଲାନ୍ସରେ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇଆସୁଛନ୍ତି ତେବେ ସେଥିପାଇଁ ରାଜ୍ୟର ଶହେ ସଡ଼ଚାଳିଶଟି ନିର୍ବାଚନ ମଣ୍ଡଳୀରେ ଆମ ହସ୍ପିଟାଲ ଖୋଲିବ ଚଳିତ ଆର୍ଥିକ ବର୍ଷ ଦୁଇହଜାର ତେଇଶ ଚବିଶରେ ପାଞ୍ଚ ହଜାର ଏମ୍ବି ବି ଏସ୍ ଡକ୍ଟର ଓ ନଅ ହଜାର ପାରାମେଡ଼ିକାଲ ଷ୍ଟାଫ୍ଙ୍କୁ ନିଯୁକ୍ତି ଦିଆଯିବ ସମସ୍ତ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ନିଯୁକ୍ତି ଦିଆଯିବ ତେବେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି ପୂର୍ବରୁ ତିରିଶ ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚୁଥିବା ବେଳେ ଏବେ ମାତ୍ର କୋଡ଼ିଏ ମିନିଟ୍ରେ ପହଞ୍ଚିବ ବୋଲି ଜଣାପଡ଼ିବ ପରବର୍ତ୍ତୀ ଖବର ରାସନ କାର୍ଡ଼ ଧାରୀଙ୍କ ପାଇଁ ଖୁସି ଖବର ରାସନ କାର୍ଡ଼ରେ ଡାଲି ତେଲ ଚିନି ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ମିଳିବ ଚାଉଳ ଗହମ ପରି ମଧ୍ୟ ମିଳିବ ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ ବିଭିନ୍ନ ପ୍ରକାର ସହାୟତା ରାସନ କାର୍ଡ଼ରେ ଯୋଗାଇ ଆସୁଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଏକ ବର୍ଷ ପାଇଁ ମାଗଣା ରାସନ ଦେବା ଲାଗି ଘୋଷଣା କରିଛନ୍ତି ତେବେ ଏହାରି ଭିତରେ ପଞ୍ଜାବ ସରକାର ମଧ୍ୟ ରାସନ କାର୍ଡ଼ରେ ଅଧିକ ରାସନ ଦେବା ଲାଗି ଘୋଷଣା କରିଥିବା ବେଳେ সেইপৰি হিকাৰীক অধিক ৰাসন দবাৰ লাগি ঘোষণা কৰিকাৰন কাৰ্ড দুই মাছৰ অধিক ৰাসন দবাৰ লাগি ঘোষণা কৰি ତେବେ ଏହାରି ଭିତରେ ତାମିଲନାଡ଼ୁ ସରକାର ମଧ୍ୟ ପୂର୍ବରୁ ରାସନ କାର୍ଡ଼ରେ ଡାଲି ତେଲ ଚିନି ଗହମ ଚାଉଳ ଦେଉଥିବା ବେଳେ ଏଣିକି ପୁଣି ହିତାଧିକାରୀଙ୍କ ପାଇଁ ଏହି ପ୍ରକାର ଶୁଣି ସୁବିଧା ଦେବା ଲାଗି ବିଚାର କରୁଥିବା ସୂଚନା ରହିଅଛି ପୋଙ୍ଗଲ ଉପଲକ୍ଷେ ରାସନ କାର୍ଡ଼ଧାରୀଙ୍କୁ ଅଢ଼େଇ ହଜାର ଟଙ୍କା ମିଳୁଥିବା ବେଳେ ପୁଣି ଆଗକୁ ଏହି ପ୍ରକାର ସହାୟତା ଆସିବ ବୋଲି ବିଶେଷ ଦୂରରୁ ଜଣାପଡ଼ୁଥିବା ବେଳେ ଆଗକୁ ମଧ୍ୟ ଅନ୍ୟଙ୍କ ରାସନ କାର୍ଡ଼ରେ ମଧ୍ୟ ବିଭିନ୍ନ ପ୍ରକାର ରାଜ୍ୟ ସରକାର ମଧ୍ୟ ପୁଣି ରାସନ କାର୍ଡ଼ରେ ବିଭିନ୍ନ ବେନିଫିଟ୍ ଦେବା ଲାଗି ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ଏପରି ପୁଣି ରାସନ କାର୍ଡ଼ରେ ଚଣା ଦେବା ଲାଗି ଯୋଜନା କରୁଛନ୍ତି ପରବର୍ତ୍ତୀ ଖବର ବିଭିନ୍ନ କମ୍ପାନୀକୁ ନେଇ ଆସୁଥିବା ଅଭିଯୋଗ ପରେ ଏବେ ଆକ୍ସନ ମୋଡ଼କୁ ଆସିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଅନେକ ବ୍ୟାଙ୍କରେ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ବାରମ୍ବାର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେଇଛି କିନ୍ତୁ ଏବେ ରିଜର୍ଭ ବ୍ୟାଙ୍କ ତରଫରୁ ଏବେ ନିଆଯାଇଛି ଏକ ବଡ଼ ପଦକ୍ଷେପ ଏକ ଫାଇନାନ୍ସିଆଲ କମ୍ପାନୀ ରେଜିଷ୍ଟ୍ରେସନ ରୁଜୁ କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରିଜର୍ଭ ବ୍ୟାଙ୍କ ତରଫରୁ ଜାରି ହୋଇଥିବା ଏକ ବୟାନରେ କୁହାଯାଇଛି ଯେ ଆଉଟ୍ ସେଟିଂ ଏବଂ ଅନ୍ୟପକ୍ଷରେ ଆପ୍ ବ୍ୟବହାର କରିବା ଅଭିଯୋଗରେ କମ୍ପାନୀର ରେଜିଷ୍ଟ୍ରେସନ୍ ରୁଜୁ କରିଛି ଆର୍ ବି ଆଇ ବୋଲି ସୂଚନା ରହିଅଛି ବାସ୍ ଏଇଥିଲା ଇନଫର୍ମେସନ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାର ବହୁତ ବହୁତ ଧନ୍ୟବାଦ